କୋଦଳାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଜଣେ ଗିରଫ। ଷଡ଼ଯନ୍ତ୍ରକାରୀ ଅଧ୍ୟକ୍ଷ ଓ ଇଓଙ୍କୁ ତଦନ୍ତ କରୁନି ପୋଲିସ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଅଭିଯୁକ୍ତ ଡାକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟ ଜଣେ ଅଭିଯୁକ୍ତ ବିକାଶ ସ୍ୱାଇଁ ଏବେ ଫେରାର ରହିଥିବା ଜଣାପଡ଼ିଛି। ପୋଲିସ ତାକୁ ଧରିବାକୁ ଜାଲ ବିଛାଇଛି। ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି କହିଛି ପୋଲିସ। ସେପଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ନାମରେ ବି ମାମଲା ରୁଜୁ ହୋଇଥିବା ବେଳେ ସେମାନଙ୍କୁ ତଦନ୍ତ କରୁନି ପୋଲିସ। ଏମାନଙ୍କୁ ପୋଲିସ ପଚରାଉଚରା କରିଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିନି। ଅନ୍ୟପଟେ ଏହି ଦୁଇ ଅଭିଯୁକ୍ତ ଖୁଲମ ଖୋଲା ବୁଲୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଅଧ୍ୟକ୍ଷ ଶାସକ ଦଳର ହୋଇଥିବାରୁ ଖସାଇ ଦେବାକୁ ମସୁଧା ଚାଲିଥିବା ନେଇ କୋଦଳା ସହରରେ ଆଲୋଚନାର ବିଷୟ ହୋଇଛି। ଘଟଣା ସମ୍ପର୍କରେ ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। କିଭଳି ଗାୟବ ହେଲା, କିଏ ଏଭଳି କାର୍ଯ୍ୟରେ ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ତଦନ୍ତ କରୁଛି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସିସିଟିଭିରୁ ଘଟଣାର ସତ୍ୟତା ପଦାକୁ ଆସିବା କଥା। ଏଣୁ ସିସିଟିଭି ଫୁଟେଜ ଗାୟବ କରାଯାଉଥିବାରୁ ଷଡ଼ଯନ୍ତ୍ର ନିଶ୍ଚିନ୍ତ ଭାବେ ହୋଇଛି ବୋଲି ଆଲୋଚନା ହୋଇଛି। କୋତଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନିର୍ଦ୍ଦେଶରେ ଏଭଳି ହୀନ କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଆହତ ସାମ୍ବାଦିକ ଭଗବାନ ପାଢ଼ୀ। ଉଭୟ ପୋଲିସ ଓ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ତଦନ୍ତ ପରିସରକୁ ନେଇ ସତ୍ୟାସତ୍ୟ ସଂଗ୍ରହ କରିବା ପାଇଁ ଦାବି କରିଛନ୍ତି ଶ୍ରୀ ପାଢ଼ୀ। ଏମାନଙ୍କୁ ଖସାଇ ଦିଆଗଲେ ଉଚ୍ଚ ଓଡ଼ିଶା ଉଚ୍ଚ ବିଦ୍ୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି ସାମ୍ବାଦିକ ଭଗବାନ ପାଢ଼ୀ। Bureau report.